ହ୍ୟାପି ରଜ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ କ'ଣ, ସମସ୍ତଙ୍କ ଘରେ ତ ରଜ ପାଳନ ହେଉଛି। ମୁଁ ବି କ'ଣ କ'ଣ ଟିକେ କରିଛି ଆପଣଙ୍କୁ ଦେଖାଉଛି। ଆଉ କିଛି ସ୍ପେଶାଲ୍ ନୁହେଁ ମ, ତଥାପି ଚାଲନ୍ତୁ ଟିକେ ଦେଖିନେବା। ଆଉ କ'ଣ ବନେଇଛି ମୁଁ? ସୁଜିରେ ଟିକେ କାକରା ବା ମଣ୍ଡା ଆମ ଏ ସାଇଡ଼୍ରେ କହନ୍ତି। କିଛିଟା ମାନେ ଯେଉଁ ଷ୍ଟିମ୍ ବାଲା ମଣ୍ଡା କିଛି ବନେଇଛି, କିଛି ଛାଣିକି ବନେଇଛି। କେମିତି କ'ଣ ଟିକେ ବନେଇଛି, ଚାଲନ୍ତୁ ଦେଖିନେବା। ହଁ, ଆପଣ ତ ସମସ୍ତେ ବନେଇବା ଶିଖିଥିବେ। ମୁଁ ବି ସେମିତି ନର୍ମାଲି ଯେମିତି ନଡ଼ିଆ ଆଉ ଛେନା, ଗୁଡ଼ ଆଉ କ'ଣ ଇଲାଇଚି ପାଉଡ଼ର ଟିକେ ପକେଇକି ପୁର ବନେଇ ଦେଇଛି। ଆଉ ଯନ୍ତଣୀ ତାପରେ ବନା ହେଇଗଲା। ଯନ୍ତଣୀ କରିକି ତାପରେ ସବୁ ପିଠାକୁ ଗଢ଼ି ନେଇଛି ଆଉ ବନେଇ ଦେଇଛି। ଆଉ କ'ଣ, ଦେଖନ୍ତୁ, ପାଣିଟା ପୁରା ଫୁଟିଲା। କିଛିଟା ମାନେ ଯେଉଁ ଷ୍ଟିମ୍ କରିକି ଟିକେ ବନେଇ ଦେଇଛି ଆଉ ଛାଣିକି। ଷ୍ଟିମ୍ କରିବାର ପ୍ରୋସେସ୍ ତ ଆପଣମାନେ ଜାଣିଥିବେ। ଏଥିରେ ମାନେ କ'ଣ କି, ଗୋଟେ ପତ୍ରଟେ ଦେଇଦେଲେ, ଇଡ଼ଲି କୁକର୍ ଭିତରେ ପତ୍ରଟେ ଗୋଟେ ରଖିଦେଲେ ଟିକେ ଅଧିକା ପିଠା ଧରିବ। ଆଉ ନହେଲେ ଏମିତି ଇଡ଼ଲି ଫାର୍ମରେ ସେ ବି ଲାଗିବ, ତେଣୁ ଏଥିରେ ଲାଗିବନି ବି ତଳେ। ତ ଏମିତି ଆପଣ ଯେମିତି ମାନେ ଚାଉଳ ମଣ୍ଡା ହେଇଗଲା କି ଏମିତି ହିଁ ବନଉଥିବେ ମୁଁ ଭାବୁଛି। ଆମ ଘରେ ତ ଏମିତି ସବୁ ବନାନ୍ତି। ଷ୍ଟିମିଂ ପ୍ରୋସେସ୍ଟା ବଢ଼ିଆ ହୁଏ, ମାନେ ଭଲ ହୁଏ ଏଥିରେ। ଏବେ କରେଇରେ ତେଲ ଟିକେ ଗରମ କରିକି କିଛିଟା ପିଠା ଛାଣିବା ପାଇଁ ରେଡ଼ି କରିଦେଲି। ଏମିତି ଦେଖନ୍ତୁ, ମୁଁ ଛାଣିଦେବି ତାପରେ ଟିକେ। ଆଉ ତାପରେ ଏମିତି ଟିକେ ସନ୍ଧ୍ୟାରେ ଆମେ ଏଇଟା କାମ ସାରିକି ଆଉ ଚିକି ଆଉ ମୁଁ ଯାଇଥିଲୁ ଟିକେ ଗୋଟେ ପାର୍ଲର, ଟିକେ ପାର୍ଲର ଆଡ଼େ ଟିକେ ଯାଇଥିଲି। ତ ସେଠିକାର ଟିକେ ଭିଡ଼ିଓ ନେଇଛି, ଦେଖନ୍ତୁ। ସାରିକି ଆସିଲି। ଆଉ ଏତିକି ଥିଲା ବ୍ଲଗ୍। ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଆପଣମାନେ ନିହାତି ଲାଇକ୍, ସେୟାର, ନା ନା, ମୋ ଲାଇକ୍ ସେୟାର ନ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦେଇକି ଯିବେ। ରହିଲି, ବାଏ ବାଏ।